କୋଠିଆରେ ଆନ୍ଧ୍ରର ଆଧାର ଚାଲ ଓଡ଼ିଶା ସହ ଆଲୋଚନା ପୂର୍ବରୁ ଆନ୍ଧ୍ରର ଆଉ ଏକ ବଡ଼ ଚକ୍ରାନ୍ତ କୋଠିଆ ଲୋକଙ୍କୁ ଆନ୍ଧ୍ର ବାଣ୍ଟୁଛି ଆଧାର କାର୍ଡ଼ ତେଲୁଗୁ ଅକ୍ଷରରେ ଲେଖାଥିବା ଆଧାର କାର୍ଡ଼ ବଣ୍ଟନ କରୁଛି ଆନ୍ଧ୍ର ସରକାର ଆନ୍ଧ୍ର ଏଜେଣ୍ଟ ଓ ଚର୍ଚ୍ଚରେ କାମ କରୁଥିବା ପାଷ୍ଟର ଓ ତାଙ୍କ ସମର୍ଥକଙ୍କ ଜରିଆରେ ବଣ୍ଟନ କରୁଛି ଏହି କାର୍ଡ଼ ସେପଟେ ଗତ ଦୁଇ ଦିନ ଧରି କୋଠିଆର ବିଭିନ୍ନ ସ୍ଥାନରେ ଲଗାଇଛି ଆନ୍ଧ୍ର ସରକାରଙ୍କ ବିଜ୍ଞାପନ ବୋର୍ଡ଼ ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କିତ ଲେଖାଥିବା ବିଜ୍ଞାପନ ହୋର୍ଡିଂ ମାରୁଛି ଆନ୍ଧ୍ର ପ୍ରଶାସନ ଫଗୁଣ ସେନରୀ ସମେତ ଏକାଧିକ ଗାଁରେ ଆନ୍ଧ୍ର ଲଗାଉଛି ଏହି ହୋର୍ଡିଂ ସୀମାନ୍ତ ଗ୍ରାମଗୁଡ଼ିକ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି ପାର୍ବତୀପୁରମ୍ ପିଏ ଏବଂ ଆଇଟିଡିଏ ଆର୍ କୁମାରନାଥ ସେପଟେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସନ୍ତା 9 ତାରିଖରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ ରହିଥିବା ବେଳେ କୋଟିଆ ପଞ୍ଚାୟତର ଅଧିକ ସକ୍ରିୟ ହୋଇଉଠିଛି ଆନ୍ଧ୍ର ଅଧିକାରୀମାନେ ଏବଂ ଏଜେଣ୍ଟମାନେ ଆଜି ଫଗୁଣ ସିନେରୀଠାରେ ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନା ଲେଖାଥିବା ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଏକ ହୋର୍ଡିଂ ମଧ୍ୟ ଲଗାଇଛି ଆନ୍ଧ୍ର ଆନ୍ଧ୍ରର ଆଇଟିଡିଏ ଅଧିକାରୀ ସୂଚନା ମିଳୁଛି କୁମାରନାଥ ଆଜି କୋଟିଆ ପଞ୍ଚାୟତର ଫଗୁଣ ସିନେରୀ ପାଟୁ ସିନେରୀ ମାଡକର ତଳସେମ୍ବି ଓ ଉପରସେମ୍ବି ଗ୍ରାମ ସହ ବିଭିନ୍ନ ଗ୍ରାମ ପରିଦର୍ଶନ କରି ଆନ୍ଧ୍ର ଅଙ୍ଗନବାଡ଼ି କେନ୍ଦ୍ର ବିଦ୍ୟାଳୟ ବୁଲି ଦେଖିବା ସହ ସ୍ୱାସ୍ଥ୍ୟ ଅବସ୍ଥା ଏବଂ କୋଭିଡ୍ ଟିକାକରଣକୁ ନେଇ ଆଲୋଚନା କରିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲା ବଡ଼ ଖବର ଆସୁଛି କୋଟିଆରେ ଆନ୍ଧ୍ରର ଆଧାର ଚାଲ ଆଧାର କାର୍ଡ଼ ବାଣ୍ଟୁଛି ଆନ୍ଧ୍ର ତେଲୁଗୁ ଭାଷାରେ ଲେଖାଥିବା ଆଧାର କାର୍ଡ଼କୁ ବାଣ୍ଟୁଛି ଆନ୍ଧ୍ର ପ୍ରଶାସନ ଏ ବାବଦରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଆମ କୋରାପୁଟ ପ୍ରତିନିଧି ମନୋଜ ଦାସ ଫୋନ୍ଲାଇନ୍ ଯୋଗେ ଯୋଡ଼ି ଯାଇଛନ୍ତି ମନୋଜ ପୁରା ଘଟଣା କ'ଣ କ'ଣ ରହିଛି ଅଧିକ ଅପଡେଟ୍ ନିଶ୍ଚିତ ଭାବେ ଦେଖନ୍ତୁ ବିକାଶ ଆନ୍ଧ୍ରରେ ଯୋଉ ଓଡ଼ିଶା ସୀମା ରହିଛି କୋଟୁଆର କୋଟିଆ ଯୋଉ ଅଞ୍ଚଳର ଯୋଉ 21 ଖଣ୍ଡି ବିବାଦୀୟ ଅଞ୍ଚଳ ରହିଛି ସେଠି ଆନ୍ଧ୍ରର ଲଗାତାର ଅନୁପ୍ରବେଶ ରହିଛି କୋଟିଆ ଘଟଣାକୁ ନେଇକି ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ଦାୟର କରାଯାଇଥିଲା ସୁପ୍ରିମକୋର୍ଟର ନିର୍ଦ୍ଦେଶ ମଧ୍ୟ ରହିଥିଲା କି ଯୋଉ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ତରଫରୁ କୌଣସି ପ୍ରକାର ଫୈସଲା ନ ଶୁଣାଯାଉଛି ସେ ପର୍ଯ୍ୟନ୍ତ ଆନ୍ଧ୍ର ତାର ଅନୁପ୍ରବେଶକୁ ଓଡ଼ିଶା ସୀମା ଭିତରକୁ କରିବ ନାହିଁ କିନ୍ତୁ ଲଗାତାର ଦେଖନ୍ତୁ ଆମେ ଖବର ବି ଆ ପୂର୍ବରୁ ଅନେକ ଥର ପ୍ରସାରଣ କରିଛୁ କି ଆନ୍ଧ୍ର ଏଜେଣ୍ଟ ଆଉ ଯୋଉ ଆନ୍ଧ୍ରର ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ କୋଉଭଳି ଭାବରେ କୋଟିଆ ସୀମା ଭିତରକୁ ପଶୁଛନ୍ତି ଆଉ ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି ଆଉ ଆଜି ମଧ୍ୟ ଆମେ ଗ୍ରାଉଣ୍ଡ ଜିରୋରୁ ଯେତେବେଳେ ତଥ୍ୟ ସଂଗ୍ରହ କରିବାକୁ ଯାଇକି ସେଠି ପହଞ୍ଚିଥିଲୁ ତ ଓଡ଼ିଶା ନାଗରିକ ମଞ୍ଚ ତରଫରୁ ଯୋଉ ପ୍ରଦ୍ୟୁନ୍ନ ସତ୍ୟଦୀ ଅଛନ୍ତି ବରିଷ୍ଠ ସାମ୍ବାଦିକ କିଏ ବି ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ସେଠି ଯୋଉ ଆନ୍ଧ୍ରର ଯୋଉ କୋଟିଆ ବିବାଦୀ ଅଞ୍ଚଳର କିଛି ଗାଁର ଯୋଉ ପାଦ୍ରୀ ରହିଛନ୍ତି ଯୋଉ ସେମାନେ ସେଇ ଅଞ୍ଚଳକୁ ଆନ୍ଧ୍ରର ଲେଖା ରହିଥିବା ଉଲ୍ଲେଖ ରହିଥିବା ଆନ୍ଧ୍ରର ଉଲ୍ଲେଖ ରହିଥିବା ଆଧାର କାର୍ଡକୁ ଆଣିକି କୋଟିଆ ଗ୍ରାମରେ ଲୋକଙ୍କୁ ବଣ୍ଟନ କରୁଥିଲେ ସେ ସମୟରେ ତାଙ୍କୁ ସେ ସେଠି ବିରୋଧ ମଧ୍ୟ କରିଥିଲେ ଯାହାଫଳରେ ଯୋଉ ଯୋଉ ଚର୍ଚ୍ଚର ଯିଏ ପାତ୍ରୀ ଥିଲେ ସେ ସେତେବେଳେ ଆଉ ଆଧାର କାର୍ଡକୁ ନ ବାଣ୍ଟିକି ସେଠୁ ଫେରି ଯାଇଥିଲେ ତା ସହିତ ଯଦି ଆମେ କହିବା ଆନ୍ଧ୍ରର ଅନୁପ୍ରବେଶ କଥା କହିବା ଦେଖନ୍ତୁ ଫାଟୁ ସିନେରୀ ରହିଛି ଫାଗୁଣ ସିନେରୀ ସବୁ ରହିଛି ଏସବୁ ଅଞ୍ଚଳରେ ଯୋଉ ମାଡକାର ରହିଛି ତଳସେମ୍ବି ରହିଛି ଉପରସେମ୍ବି ରହିଛି ଏ ଅଞ୍ଚଳରେ ସବୁ ଆନ୍ଧ୍ରର ବଡ଼ ବଡ଼ ହୋର୍ଡିଂ ମଧ୍ୟ ଲଗାଯାଇଛି ଦେଖନ୍ତୁ ଗୋଟେ ଏଠି ବଡ଼ ପ୍ରଶ୍ନ ଆସୁଛି କି ଗୋଟେ ପଟେ ଜିଲ୍ଲା ପ୍ରଶାସନ କହୁଛନ୍ତି କି ଆନ୍ଧ୍ରର ଅନୁପ୍ରବେଶକୁ ରୋକ ଲଗାଯାଉଛି ଆନ୍ଧ୍ରର ଯୋଉ ଏଜେଣ୍ଟ ମାନେ ଅଛନ୍ତି ସେମାନଙ୍କୁ ଆନ୍ଧ୍ର ଓଡ଼ିଶା ସୀମା ଭିତରକୁ ପଶିବାକୁ ଦିଆଯାଉ ନାହିଁ ସେମାନଙ୍କୁ ଉପରେ କଟକଣା ଲାଗୁ କରାଯାଇଛି ସେମାନଙ୍କୁ ଆଗରୁ ସୂଚନା ଦିଆଯାଉଛି ଚେତାବନୀ ଦିଆଯାଉଛି କି ବାରମ୍ବାର ଓଡ଼ିଶା ଭିତରକୁ ପ୍ରବେଶ କରନ୍ତୁ ନାହିଁ ତଥାପି ଦେଖନ୍ତୁ ଆଜି ଯୋଉ ଆନ୍ଧ୍ରର ଆଇଟିଡି ଅଧିକାରୀ ଅଛି ଯୋଉ କୁର୍ମାନାଥ ଅଛନ୍ତି କୁର୍ମାନାଥ ବାବୁ ଆଜି ଏଇସବୁ ଅଞ୍ଚଳକୁ ପରିଦର୍ଶନ କରିଥିଲେ ଲୋକଙ୍କ ସାଙ୍ଗରେ ଆଲୋଚନା କରିଥିଲେ କିଛି ସ୍ଥାନୀୟ ଏଜେଣ୍ଟକୁ ଧରିକି ତ ନିହାତି ଭାବରେ ଦେଖନ୍ତୁ କି ଜିଲ୍ଲା ପ୍ରଶାସନର କାର୍ଯ୍ୟକାରୀ ଉପରେ ଗୋଟେ ବଡ଼ ପଦକ୍ଷେପ ପ୍ରଶ୍ନ ଉଠୁଛି ନିହାତି ଭାବରେ ମନୋଜ ଆଧାର କାର୍ଡକୁ ଆଧାର କରି ନୂଆ ଚାଲ ରଚୁଛି ଆନ୍ଧ୍ର କୋଟିଆରେ ପ୍ରବେଶ କରି ଆନ୍ଧ୍ର ଅଧିକାରୀମାନେ ଓଡ଼ିଶାର ଲୋକମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି ତେବେ ମନୋଜ ଏ ଆଧାର କାର୍ଡରେ ତେଲୁଗୁ ଭାଷାରେ ଲେଖାଯାଇଥିବା କଥା ମଧ୍ୟ ସୂଚନା ରହୁଛି ନିଶ୍ଚିତ ଭାବେ ଦେଖନ୍ତୁ ବିକାଶ ପୁରା ସ୍ପଷ୍ଟ ଭାବରେ ଆମେ ଭିଜୁଆଲ ମଧ୍ୟ ସେଇ ଆଧାର କାର୍ଡର ଆମେ ଭିଜୁଆଲ ବି ନେଇଥିଲୁ କି ଆଧାର କାର୍ଡରେ ସ୍ପଷ୍ଟ ଭାବରେ ଉଲ୍ଲେଖ ହେଇଛି କି ସେଥିରେ ବିଜୟନଗର ଉଲ୍ଲେଖ କରାଯାଇଛି ଆଉ ଯୋଉ କୋଟିଆ ଲେଖା ହେଇଛି ସେଥିରେ ମାନେ ଯୋଉ ରାଜ୍ୟ କଥା ଉଲ୍ଲେଖ କରାଯାଇଛି ତାହା ଆନ୍ଧ୍ରପ୍ରଦେଶ ବୋଲି ମଧ୍ୟ ସିଧାସଳଖ ଲେଖାଯାଇଛି ଏବଂ ଯୋଉ ନାମ ଲେଖାଯାଇଛି ହିତାଧିକାରୀଙ୍କୁ ତାହା ମଧ୍ୟ ଆନ୍ଧ୍ର ଅକ୍ଷରରେ ଲେଖାଯାଇଛି ତେଲୁଗୁ ଅକ୍ଷରରେ ତାହା ଲେଖାଯାଇଛି ତ ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି କି ଗୋଟିଏ ଲୋକର ଦୁଇ ଦୁଇଟା ଆଧାର କାର୍ଡ କେମିତି ହେଲା ସରକାରୀଙ୍କ ନିୟମ ହିସାବରେ ଗୋଟିଏ ଲୋକର ଗୋଟିଏ ଆଧାର କାର୍ଡ ହେଇପାରିବା ନିୟମ ରହିଛି କିନ୍ତୁ ଆନ୍ଧ୍ର ଏଠି ଲୋକଙ୍କୁ ନିଜ କୋଟିଆ ଅଞ୍ଚଳକୁ ଏସବୁ ବିବାଦୀୟ ଅଞ୍ଚଳକୁ ନିଜ ଅଧୀନକୁ ନେବାକୁ କାଳେ ଏମାନେ ଲୋକଙ୍କୁ ଭୁଆ ବୁଲାଉନି ତ ନକଲି ଆଧାର କାର୍ଡ ଆଲୋଚନା ଥିବା ପୂର୍ବରୁ ଆନ୍ଧ୍ର ଅଧିକାରୀଙ୍କ ଏଭଳି ଚାଲ ଏଭଳି ପ୍ରସ୍ତାବ ଯାହା ଦିଆଯାଉଛି ଏଭଳି ଯୋଉ ଘଟଣାକ୍ରମ ସାମ୍ନାକୁ ଆସୁଛି ଇଏ ଏକ ଖୋଲା ଚ୍ୟାଲେଞ୍ଜ ନୁହେଁ କି ନିଶ୍ଚିତ ଭାବେ ଦେଖନ୍ତୁ ବିକାଶ ଯୋଉଭଳି ଭାବରେ ଆନ୍ଧ୍ର ଲଗାତାର ଅନୁପ୍ରବେଶ କରୁଛି ଏବଂ
ଯୋଉ ପ୍ରଶାସନିକ ଅଧିକାରୀ ମାନେ ଲଗାତାର ଏଇ ଯୋଉ ବିବାଦୀୟ ଅଞ୍ଚଳକୁ ଆସୁଛନ୍ତି, ଓଡ଼ିଶାର ସୀମା ଭିତରକୁ ପଶୁଛନ୍ତି, ଓଡ଼ିଶାର ଗାଁ ଲୋକଙ୍କୁ ପ୍ରଲୋଭନ କରୁଛନ୍ତି, ସେମାନଙ୍କର ତେଲୁଗୁ ଭାଷାରେ ଲୋକଙ୍କୁ ତାଲିମ ଦେଉଛନ୍ତି, ତେଲୁଗୁ ଭାଷା ଶିଖଉଛନ୍ତି, ଫଳକ ଲଗାଉଛନ୍ତି, ଏ ସବୁ ଯୋଜନା ଗୋଟେ ପକ୍ଷରୁ କହିବାକୁ ଗଲେ ସିଧାସଳଖ ପ୍ରଶାସନ ସହିତ ସରକାରଙ୍କୁ ମଧ୍ୟ ଏଠି ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ପଡ଼ୋଶୀ ରାଜ୍ୟ ଆନ୍ଧ୍ର। କାହିଁକି ଯଦି ସରକାର ଏଠି ଉପରେ ଦୃଷ୍ଟି ଦେବେ, କାଲି ଯେମିତି ବୋରାମୁଠା ଅଞ୍ଚଳର କିଛି ଗାଁ ପୂର୍ବରୁ ଆନ୍ଧ୍ର ଅଞ୍ଚଳକୁ ଚାଲି ଯାଇଥିଲା, କୋଟିଆ ମଧ୍ୟ ଚାଲିଯିବାର, ଏଇ 21 ଖଣ୍ଡ ଗାଁ ଚାଲିଯିବା ଭାବରେ କୋଟିଆ ଆନ୍ଧ୍ର ହାତକୁ ଚାଲିଯିବାର ଭୟ ଏବଂ କୋଟିଆରେ ଆନ୍ଧ୍ର ଆଧାରକୁ ନେଇ ନୂଆ ଚାଲ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଦେଇଥିଲେ ଆମର କୋରାପୁଟ ପ୍ରତିନିଧି ମନୋଜ ଦାସ, ଯେ ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବେ କୋଟିଆରେ ଆନ୍ଧ୍ର ଏହାର ଦାଦାଗିରି ଦେଖାଉଥିଲା, ଏବେ ଆଧାର କାର୍ଡ ବଣ୍ଟନ କରୁଛି ଯାହା ତେଲୁଗୁ ଭାଷାରେ ଲେଖାଯାଇଥିବାର ସୂଚନା ରହିଛି। ଚାଷ କରୁଛି ତାକରେ ଆଣିକିରି ତମର ଗାଁ ପାଖର ଲୋକଟା ବୋଲି ଦେଇକରି ଗଲାରୁ ସେମାନେ ମତେ ଦେଲେ, ନାଇଁ ମୁଇଁ ବାଣ୍ଟିବାର ନାଇଁ ତାଙ୍କର ଦେବାର, ମୁଇଁ କ'ଣ ପାଇଁ ବାଣ୍ଟିବି, ମୁଇଁ ଗୋଟେ ତାଙ୍କର ଆନ୍ଧ୍ର କର୍ମଚାରୀ ନା କିଛିଟା। ମୁଁ ଆନ୍ଧ୍ର ତରଫରୁ କୋଟିଆ ଗ୍ରାମ ପଞ୍ଚାୟତରେ ଆଧାର କାର୍ଡ଼ ବାଣ୍ଟିବା ପାଇଁ ତାଙ୍କର ନିଜର ସାହସ ନଥିବା ଫଳ ନଥିବା ବେଳେ ଏ ଅଞ୍ଚଳର ପାଦ୍ରୀ ବା ତାଙ୍କ ମାଧ୍ୟମରେ ଆଧାର କାର୍ଡ଼ ବାଣ୍ଟୁଥିବା ସମୟରେ ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ପ୍ରଜ୍ଞ ଶତପଥୀ, ମୁରଲୀଧର ଏବଂ ଆମର ବିଭିନ୍ନ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମର ବନ୍ଧୁଗଣ ତାର ପ୍ରତିରୋଧ କରିଥିଲେ ଏବଂ ସେ ସ୍ୱୀକାର କରିଥିଲା ଯେ ସେମାନେ ଦେଇଥିଲେ ବାଣ୍ଟିବା ପାଇଁ ଆଉ ବାଣ୍ଟି ପାରିନଥିଲେ। ତେଣୁ ଆନ୍ଧ୍ରର ସମସ୍ତ ଚକ୍ରାନ୍ତକୁ ଗୋଟିଏ ପରେ ଗୋଟିଏ ଚକ୍ରାନ୍ତକୁ ପଣ୍ଡ କରିଯିବା ପରେ ବର୍ତ୍ତମାନ ନୂଆ ନୂଆ ଯୋଜନାରେ ଆନ୍ଧ୍ର ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛି।